ବାପା କୁଆଡେ ରହିଗଲେ ଲୋ ଏପର୍ଯ୍ୟନ୍ତ ଆସିଲେନି। ଆରେ ସତ କଥା ତ ଏ ହଁ ମତେ ଲାଗୁଛି ନା ତାଙ୍କର ବୋଧେ କିଛି କାମ ପଡି ଯାଇଛି ଲୋ। ହଁ ତ ରେ ସାଙ୍ଗ ହଁ ଲୋ ଏବେ କଣ କରିବା ଲୋ? ଏ ଆମ ଅପାକୁ ନା ଏଇଠି କିଛି କ୍ଷଣ ଅପେକ୍ଷା କରିବା ଲୋ। ହଁ ଲୋ ଦେଖିବା ସେ ନିଶ୍ଚୟ ଚାଲି ଆସିବ। କେତେବେଳେ ଆସିଲା? ଏ ଆପା ଆମେ ତ ତମକୁ ବହୁତ ଖୋଜିଲୁ ହେଲେ ତମକୁ ପାଇଲୁନି ସେଥିପାଇଁ ଚାଲି ଆସିଲୁ ଲୋ। ଆଜି ନା ମୋ ମନଟା ଭାରି ଦୁଃଖରେ ଅଛି ଲୋ। ହେଲେ କଣ ପାଇଲ ଆପା? ଗତକାଲି ନା ମୋ ବଡ ଭାଇଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ତାଙ୍କୁ କହିଲି ମୋ ସହିତ ଆସ ଏ ଶବରପଲ୍ଲୀରେ ଆଜିଠୁ ରହିବା ବୋଲି। ହେଲେ ସେ ମନା କରିଦେଲେ ଲୋ। ହେଲେ କାହିଁକି ଲୋ ଆପା? କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବୁନି ବୋଲି ପ୍ରାଣ ପକେଇ ଦେଇଛନ୍ତି ଲୋ। ହେଲେ ତୁମେ ମାନେ ମୋ ପିଲାଦିନ ସାଙ୍ଗ ବୋଲି ତମ ମାନଙ୍କ ଆଗରେ ମୋ ବଡ ଭାଇର କଥା ଜଣାଉଛି। ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ ଭାଇ ଜଣେ ଅଛନ୍ତି ବୋଲି। ଆରେ ପାଗଳି ଏଇଟା କଣ ସମ୍ଭବ ହେଇପାରିବ? ଆରେ ଏଇଥିପାଇଁ ତମେ ଜମାରୁ ଚିନ୍ତିତ ହୁଅନି। ତମ ଭାଇ କଣ ଆମର ଭାଇ ନୁହନ୍ତି କି? ସେଇଟା ଗୋଟେ କଥା ଯେ କଣ ଜାଣିଛ ମୁଁ ସତରେ ଏତିକିରେ ଖୁସି ଯେ ଏ ଦୁନିଆରେ ତ ମୋ ବଡ ଭାଇ ଜଣେ ଅଛନ୍ତି ନା। ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ନା। ଦେଖିବଲୁ ଦେଖିବ ଦିନେ ନା ଦିନେ ତମ ଭାଇ ତମ ପାଖକୁ ନିଶ୍ଚୟ ଫେରି ଆସିବ। ସାଙ୍ଗ ଆହୁରି ଗୋଟେ ସମସ୍ତଙ୍କ ପାଇଁ ଖୁସିର କଥା ଲୋ। ମା ଖୁସିର କଥା? ହେଲେ ସେ କଥାଟା କଣ ମ? ଆଜି ନା କି କାଲିକି ଜାଣେ ମୁଁ ସେଇ ଆସିଲା ବାଟରେ ନା କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି। ଆଉ ସେଇ ଫୁଲକୁ ଭ୍ରମର ଗୁଡାକ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରୁଛନ୍ତି ଲୋ। ସେ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି? କଣ ବା କହିବି, ଏ ବୟସଟା ମଧ୍ୟ କି ଯାଦୁ କରିଛି ଯେ ମୁଁ ମଧ୍ୟ ଜମାରୁ ଜାଣିପାରୁନି, କିନ୍ତୁ କହିବି ନିଶ୍ଚୟ କହିବି ସେଇ ଦୃଶ୍ୟର କଥା। ଶୁଣିବା ତାହେଲେ ଶୁଣର ସଖୀ। ବୟସ କି ଯାଦୁ କଲା ମନ ଚଳିଲା, ବୟସ କି ଯାଦୁ କଲା ମନ ଚଳିଲା, ରାତି ଖୋଜୁଅଛି ସାଥିର ପରଶ, ରାତି ଖୋଜୁଅଛି ସାଥିର
सत्य मुझे हेବାକୁ କେତେ ସୁଖ ଲାଗୁ କିଛି ଜାଗା ସତ୍ୟ मुझे ହେବାକୁ ଗୀତରେ ରହି ଲେଖିଲା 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 ବୟସ କି ଯାଦୁ କଲା ମନ ଚହଲିଲା ବୟସ କି ଯାଦୁ କଲା ମନ ଚହଲିଲା ମନ ଚହଲିଲା ସାଙ୍ଗମାନେ ହଁ ସେ ଫୁଲଟାକୁ ଭ୍ରମ